ସକାଳୁ କଳିଯୁଗର ଶେଷ ବର୍ଷା ହେଲା। ମଣିଷମାନେ ଜୀଅନ୍ତା ମରିଗଲେ। ଗଦା ହୋଇଛି ମଲା ମଣିଷଙ୍କ ଶବ। ସକାଳୁ ହେଲା ବାଦଲ ଫଟା ବର୍ଷା। ଏମିତି ବର୍ଷା ଲୋକେ ଆଗରୁ ଦେଖିନଥିଲେ। ଏମିତି ଲୋକେ ଅନୁଭବ କରୁଥିଲେ ମାନବ ସମାଜ ଧ୍ୱଂସ ହୋଇଯିବ। ଆଉ କେଇଟା ମୁହୂର୍ତ୍ତ ବର୍ଷାରେ ମଣିଷ ଗୁଡ଼ା ଶବ ପାଲଟି କଲେ। ଗଦା ହୋଇଛି କୁଢ଼ କୁଢ଼ ଶବ। ସମସ୍ତେ କରୁଛନ୍ତି ଆର୍ଥ ଚିତ୍କାର। ମାଟି ତଳୁ ପଙ୍କ ଭିତରୁ ମାଟି ଅତଡ଼ା ଭିତରୁ ବାହାରୁଛି ମାଳମାଳ ମଣିଷଙ୍କ ଶବ। ଏତେ ଗୁଡ଼ା ମଲା ମଣିଷଙ୍କ ଶବ ଦେଖି ଭୟରେ ଛାତି ଥରି ଉଠୁଛି। ସମସ୍ତେ ବ୍ୟସ୍ତ ବିବ୍ରତ ହୋଇ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ବଞ୍ଚାଅ ବଞ୍ଚାଅ ଚିତ୍କାରରେ ଗଗନ ପବନ ପ୍ରକମ୍ପିତ ହେଉଛି। ହଁ ଆଜ୍ଞା, କେରଳରେ ଭୟଙ୍କର ଭୂସ୍ଖଳନ। କେରଳ ୱାୟନାଡ଼ରେ ଭୀଷଣ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି। ଏଥିରେ ଅତି କମ୍ରେ 19 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପରି ଭୂସ୍ଖଳନ ଯୋଗୁଁ 100ରୁ ଅଧିକ ଲୋକ ଫସି ରହିଛନ୍ତି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଆଜି ଭୋରୁ ୱାୟନାଡ଼ର ମେପାଡ଼ି ପାହାଡ଼ିଆ ଅଞ୍ଚଳରେ 2-2 ଭୂସ୍ଖଳନ ଘଟିଛି। ପ୍ରଥମେ ରାତି 2 ଓ ପରେ ସକାଳ ପ୍ରାୟ 4:10 ଆଉ ଏକ ଭୂସ୍ଖଳନ ଘଟିଥିଲା। ଭୂସ୍ଖଳନ ହେତୁ 100ରୁ ଅଧିକ ଲୋକ ଆବର୍ଜନା ତଳେ ଫସି ରହିଛନ୍ତି। ସେମାନଙ୍କୁ ବାହାରକୁ ଆଣିବା ପାଇଁ ଉଦ୍ଧାର କାର୍ଯ୍ୟ ଚାଲିଛି। ଉଦ୍ଧାର କାର୍ଯ୍ୟରେ KSTMA ଓ NDRF ନିୟୋଜିତ ଅଛନ୍ତି। ସେପଟେ ବାୟୁସେନାର 2 ହେଲିକପ୍ଟର MI-17 ଓ ALS ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛି। ମୃତକଙ୍କ ମଧ୍ୟରେ 2 ଛୋଟ ପିଲାଙ୍କ ସମେତ 19 ଜଣ ଥିବା ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।